ଚିମାଉନିଆ ଖବରକେ ପାଲି ଥିଯାଇଛେ ଜହ୍ନି ଉଷା କୁମାର ପୂର୍ଣ୍ଣିମା ଉଷା ବରପାଲି ବିଶେଶ୍ୱର ନଗରନେ ଜହ୍ନି ଉଷାରୁ କୁମାର ପୂର୍ଣ୍ଣିମା ବ୍ରତ ପାଲି ଥିଯାଇଛେ। ଟୁକେଲମାନେ ରୀତିନୀତି ହିସାବରେ ତୁଳସୀ ଚଉରା ତଳେ ଭୋଗରାଗ ନୈବେଦ୍ୟ ଅର୍ପଣ କରିଥିଲେ। ଆଗନୁ ଚଉରାମୂଲେ ସ୍ଥାପନ ହୋଇଥିବାର ପୂର୍ଣ୍ଣ କୁମ୍ଭକେ ବ୍ରତଧାରିଣୀମାନେ ଗୋଟେ ପଟୁଆର ଥି ଯାଇକିନା ମୁଖ୍ୟ କେନାଲରେ ବିସର୍ଜନ କରିଥିଲେ। ଏତିକିବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ସବୁ କୁଆଁରୀ ଝିଅମାନେ ପୂଜା କରି ସବୁ ଦିନ ପାଇଁ ସାଙ୍ଗ ହେଇ ରହିବା ଲାଗି ଆମେ ସେ ପୂଜା କରି ଭୋଗ ଯୋଉ କରିଥିମୁ ସେ ଭୋଗକୁ ପରସ୍ପର ଭିତରେ ବାଣ୍ଟ କରି ଖୁଆଖୁଇ ହୁଅ। ଆଶ୍ୱିନ ମାସରେ ଯେଉଁ ପୂର୍ଣ୍ଣିମା ପଡ଼ିଥାଏ ସେ ପୂର୍ଣ୍ଣିମାକୁ କୁଆଁର ପୂର୍ଣ୍ଣମୀ ବୋଲି କୁହାଯାଇଥାଏ। ଆଉ ଆମେ ଓଷାକୁ ଚଉରା ମୂଳରେ ଚାନ୍ଦକୁ ପୂଜା କରିଥାଉ କୁଆଁରୀ ଝିଅମାନେ, ସେଥିପାଇଁ ଓଷାକୁ କୁଆଁର ପୂର୍ଣ୍ଣିମା ଓଷା ବୋଲି କୁହାଯାଏ। ଆମେ ଆମୁ ଦିନ ଯାକର ଖବର ନେଇକି ଆମେ କହିମୁ ଆପଣଙ୍କର ସୁଖ ଦୁଃଖର କଥା, କଲା ସଂସ୍କୃତିର ସାଙ୍ଗେ ରାଜନୀତିର ଚର୍ଚ୍ଚା, ତାର ସାଙ୍ଗେ ତିହାର ବାହାର ନାଚ ଗୀତର କଥା, ଖେଲକୁଦ ନୁ ଚାଷ ବାଦ ପାଇବେ ସବୁ ଖବର। ଖବର ଦିନ ଯାକର ସୋମବାର ନୁ ଶନିବାର ବେଲବୁଡ଼ା 5 ବଜେ।